ସବୁଜ ଇନ୍ଧନର ବ୍ୟବହାରକୁ ପ୍ରୋତ୍ସାହନ ଦେଉଛନ୍ତି ମୋଦି ସରକାର। ଇଭି ଯାନବାହନ କିଣା ଉପରେ ମିଳୁଛି ରିହାତି। କାର୍ଯ୍ୟକାରୀ ହେଉଛି ଫେମ୍ ଇଣ୍ଡିଆ ସ୍କିମ। କ'ଣ ଏହି ଯୋଜନା? କିପରି ଏହି ଯୋଜନାରୁ ମିଳିପାରିବ ଫାଇଦା? ଦେଖନ୍ତୁ ଏଥର ଲୋକକଲ୍ୟାଣରେ ଫେମ୍ ଇଣ୍ଡିଆ ସ୍କିମ। ଲୋକକଲ୍ୟାଣ ରବିବାର ରାତି 10:30। जदि आपंक आम भिड्टे भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।